शांति लक्ष्मीधर साहू प्राक्टिशिंग एडभोकेट एट सर मु ज्ञान चलिएटा प्राय कोड़े वर्ष होते मुझकी अनुभव कर अभिज्ञता करज्ञता अच्छी संक्षिप्त रुचि एक प्रजापिता ब्रह्माकुमारी ईश्वरीय विश्वविद्यालय एक नूतन दिगंत एक नूतन सूर्य जहाँकि ସମଗ୍ର ମାନବ ଜାତିକୁ ଏକ ନୂତନ ଏବଂ ସର୍ବଶ୍ରେଷ୍ଠ ଜ୍ଞାନଲୋକ ପ୍ରଦାନ କରିବା ସହିତ ସାରା ସୃଷ୍ଟିର ଅନେକ ଗୃଢ଼ ରହସ୍ୟ ଉନ୍ମୋଚନ କରିପାରିଛି ସବୁଠାରୁ ଆଶ୍ଚର୍ଯ୍ୟକର କଥା ଯେ ଏହି ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବା ଗଲ୍ଡ ୟୁନିଭର୍ସିଟି ଏହାର ଚାନ୍ସେଲର କୁହନ୍ତୁ ବା ଡାଇରେକ୍ଟର କ୍ରିଏଟର କୁହନ୍ତୁ ଇଏ କୌଣସି ଦେହଧାରୀ ମନୁଷ୍ୟ ନୁହନ୍ତି ସ୍ଵୟଂ ଭାଗ୍ୟ ବିଧାତା ଭଗବାନ ନିରାକାର ପରମ୍ପିତା ପରମାତ୍ମା ଯାହାଙ୍କର ଟିକିଏ ସନ୍ଧାନ ପାଇବା ପାଇଁ ଦ୍ୱାପର ଯୁଗରୁ କେତେ ସାଧୁ ସନ୍ଥ ମୁନି ଋଷି ବଣ ଜଙ୍ଗଲ ପାହାଡ଼ ପର୍ବତ ବୁଲି ବୁଲି ଯୋଗତ ପଇସା କରି ଶେଷରେ ଉଇହଙ୍କା ପାଲଟିଗଲେ ହିମାଳୟରେ କାହା କାହା ଉପରେ ତ ବରଫ ଚଢ଼ିଗଲା ତ ଶେଷରେ ସେମାନେ ନେତି ନୀତି କହି ଚାଲିଗଲେ ନେତି ଅର୍ଥ ନଇୀତି ତାଙ୍କର ଆଦିଅନ୍ତ ଆମେ ଜାଣିପାରିଲୁ ନାହିଁ ଯାହାକୁ ଆଜି ସାରା ଦୁନିଆ ଖୋଜୁଛି ପାଇବା ପାଇଁ କେତେ ପୂଜା ପାଠ ଜପ ତପ ବ୍ରତ ଯଜ୍ଞ ଉପବାସ କରି ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ କେହି ପାଇପାରିନାହାନ୍ତି ସେହି କରୁଣାମୟ କରୁଣାନିଧି ସ୍ଵୟଂ ଭାଗ୍ୟ ବିଧାତା ଭଗବାନ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଅତି ସହଜରେ ଉପଲବ୍ଧ ହୋଇଥାନ୍ତି ଯେଉଁଠାରେ ସେ ମନୁଷ୍ୟ ଆତ୍ମାଙ୍କୁ ଶ୍ରେଷ୍ଠ ଭାଗ୍ୟର ଅଧିକାରୀ କରାଇବା ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରଦାନ କରୁଛନ୍ତି ବର୍ତ୍ତମାନ ଯେଉଁ ସମୟ ଚାଲିଛି ସେ ହେଉଛି ବହୁତ ମୂଲ୍ୟବାନ ସମୟ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୂଳ ଲକ୍ଷ୍ୟ ହେଉଛି ବିଶ୍ୱ ଶାନ୍ତି ବିଶ୍ୱପ୍ରେମ ଏବଂ ବିଶ୍ୱ ଭ୍ରାତୃତ୍ୱ ଆଧାରରେ ବିଶ୍ୱ ପରିବର୍ତ୍ତନ କରିବା ବର୍ତ୍ତମାନ ଯେଉଁ ତମ ପ୍ରଧାନ କଳିଯୁଗୀ ଦୁଃଖ ଦୁନିଆ ଚାଲିଛି ଏହାକୁ ପରିବର୍ତ୍ତନ କରି ଏକ ଶତପ୍ରଧାନ ଦୈବ ଦୁନିଆରେ ପରିବର୍ତ୍ତନ କରିବା ଏହି ବିଶ୍ୱ ପରିବର୍ତ୍ତନ ହେଉଛି ଏହାର ମୂଳ ଲକ୍ଷ୍ୟ ଏ ସୃଷ୍ଟିର ନିୟମ ହେଉଛି ସବୁ ଜିନିଷ ଦିନେ ନୂଆରୁ ପୁରୁଣା ହୋଇଥାଏ କୌଣସି ଜିନିଷ ସବୁବେଳେ ଏକାପରି ରହିନଥାଏ ଯେପରିକି ଆମେ ବ୍ୟବହାର କରୁଥିବା ପୋଷାକଟି ଘରେ ରହୁଥିବା ଘରଟି ବା ବ୍ୟବହାର କରୁଥିବା ଗାଡ଼ିଟି ଦିନେ ନୂଆରୁ ପୁରୁଣା ହୋଇଥାଏ ଆମର ଶରୀର ମଧ୍ୟ ଦିନେ ନୂଆରୁ ପୁରୁଣା ହୋଇଥାଏ ଆମେ ଛୋଟ ଛୁଆଟି ବି ଜନ୍ମ ହୋଇଥାଏ ଧୀରେ ଧୀରେ ଶୈଶବ କିଶୋର ଯୌବନ ବାର୍ଦ୍ଧକ୍ୟ ଏପରି ଚାରୋଟି ଅବସ୍ଥା ଦେଇ

ଉଦାହରଣ ନେବା ସତ୍ୟ ଯୁଗ ହେଉଛି ସୃଷ୍ଟିର ଶୈଶବ ଅବସ୍ଥା ତ୍ରେତା ଯୁଗ ହେଲା କିଶୋର ଅବସ୍ଥା ଦ୍ୱାପର ହେଲା ଯୌବନ ଅବସ୍ଥା ଏବଂ କଳି ହେଲା ବାର୍ଦ୍ଧକ୍ୟ ଅବସ୍ଥା ତେଣୁ ବର୍ତ୍ତମାନ କଳିଯୁଗ ଦୁନିଆ ଅନ୍ତିମ ଶଯ୍ୟାରେ ସେ ଦିନ ଗଣୁଛି ଖୁବ୍ ଶୀଘ୍ର ଏ ଦୁନିଆ ବିଦାନ ହେଇଯିବ ତ ଏହାର ମହାବିନାଶ ହେବ ପ୍ରାକୃତିକ ବିପର୍ଯ୍ୟୟ ଗୃହଯୁଦ୍ଧ ଅଣୁଯୁଦ୍ଧ ଏ ତିନି ଉପାୟରେ ଏ କଳିଯୁଗ ଦୁନିଆର ପରିସମାପ୍ତି ଘଟିବ ଏବଂ ତାପରେ ଏକ ନୂଆ ଦୁନିଆ ଆରମ୍ଭ ହେବା ପାଇଁ ଯାଉଛି ଯେପରିକି ଆମେ ଯେତେବେଳେ ଗୋଟିଏ ଘରଟା ଆମର ପୁରୁଣା ହୋଇଯାଏ ଆମେ ଗୋଟିଏ ନୂଆ ଘର କରିଥାଉ ପୁରୁଣା ଘରକୁ ଭାଙ୍ଗି କରି ତ ସେହିପରି ଏଇ ଯେଉଁ ସତ୍ୟ ଯୁଗ ଆସୁଛି ସିଏ ହେଉଛି ସୃଷ୍ଟିର ନୂତନ ଅବସ୍ଥା ଏବଂ ଏ କଳିଯୁଗ ହେଉଛି ସୃଷ୍ଟିର ପୁରାତନ ଅବସ୍ଥା ଆଜି ଏ ସଂସାରରେ ସବୁକିଛି ଜିନିଷ ଆଜି ଅତୀରେ ପହଞ୍ଚିଛି ଅନ୍ୟାୟ ଅତ୍ୟାଚାର ପାପାଚାର ଭ୍ରଷ୍ଟାଚାର ଆଜି ଅତୀରେ ପହଞ୍ଚିଗଲାଣି ଏବଂ ଅତି ପରେ ଏହାର ନିଶ୍ଚିତ ଭାବେ ସ୍ଥିତି ଘଟିବ ତେଣୁ ବର୍ତ୍ତମାନ କଥା ଉଠୁଛି ଏହାର ମହାବିନାଶ ହେବ କାହିଁକି ଏଥିପାଇଁ ଦାୟୀ କି ଏଥିପାଇଁ ଦାୟୀ ହେଉଛି ଏହି ମନୁଷ୍ୟ ଆଜି ପ୍ରତ୍ୟେକ ମଣିଷ ଭିତରେ ଯେଉଁ ପାଞ୍ଚ ବିକାର ବୃଦ୍ଧି ପାଉଛି ଏହି ବିକାର ବଶବର୍ତ୍ତୀ ହିଁ ଆଜି ମନୁଷ୍ୟ ସବୁକିଛି ସୀମାକୁ ଉଲ୍ଲଙ୍ଘନ କରିସାରିଛି ମନୁଷ୍ୟର ପାଞ୍ଚ ପ୍ରକୃତି ଏବଂ ପ୍ରକୃତିର ପାଞ୍ଚ ତତ୍ତ୍ୱ ଇଏ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ବା ଅନୁପୂରକ ପରିପୂରକ ମନୁଷ୍ୟ ମଧ୍ୟରେ ଏ ପାଞ୍ଚ ବିକାର ଯେଉଁ ମାତ୍ରାରେ ବଢ଼ିବ ଏ ପ୍ରକୃତିର ପାଞ୍ଚତତ୍ଵ ସେହି ଅନୁସାରେ ଉଚ୍ଛଳ ଖାଇବ ତେଣୁ ଆଜି ଆମେ ଏଇଟା ସମସ୍ତେ ସ୍ୱୀକାର କରିବା ଯେ ଆଜି ମନୁଷ୍ୟ ମଧ୍ୟରେ ଏ ପାଞ୍ଚ ବିକାର ପ୍ରବଳରୁ ଅତି ପ୍ରବଳ ହେବାରେ ଲାଗିଛି ତେଣୁ ଏହା ଆମକୁ ଏ ସୂଚନା ଦେଉଛି ଯେ ଏ କଳିଯୁଗ ଦୁନିଆର ନିଶ୍ଚିତ ଭାବେ ଅନ୍ତ ଘଟିବ ତ ଏହା ଉପରେ ଏକ ନୂଆ ଦୁନିଆ ବା ସତ୍ୟ ଯୁଗ ଆରମ୍ଭ ହେବା ପାଇଁ ଯାଉଛି ତେଣୁ ଏଇଠି ସ୍ଵୟଂ ଭଗବାନ ଭାଗ୍ୟ ବିଦା পরমপি পরমাত্মা তো আসি আমি কিপর এই সত্যযুগকে যা সেটি শ্রেষ্ঠ ভাগ্য আমি অধিকারী হওয়ার তো আমুক সে জ্ঞান প্রদান করছেন সেই ভগবান আসছেন আমি এই ঈশ্বরীয় জ্ঞান আধারে সত্য যুগ শ্রেষ্ঠ ভাগ্য অধিকারী করাই তো সেই যে যুগ আরম্ভ হওয়া যাচ্ছি তো সেটা রসম রিবাজ আমি শুনেলে আমার আশ্চর্য লাগব। তো সেটি আমার নর্মাল আয়ুষ বা লঞ্জিবিটি হওয়া শহে পচাশ বর্ষ से अकाल मृत्यु अपमृत्यु रोग व्याधि कौन प्रश्न ना कि ये किसी ग्यारंटी ना ये भी तो जन्म होगा छाड़े किए दुई बर्ष वर्ष पांच वर्ष किए पचास वर्ष होते हैं कि आयुष हम शहे पचास वर्ष ये अकाल मृत्यु अपमृत्यु रोग व्याधि कौन प्रश्न ना से हस्पिटाल ना कौन सी डक्टर्स मैंने कि दुनिया रे रोग बोली कौन से शब्द ना दिन आमकू छींक सर्दी टिके भी ना

जोटा कि से दुनिया रे ना, ना में पे भी पाई नहीं। से आम एत श्रेष्ठ जे जो घरे आम रहा से हूँ गोटे सुनाहीरार महल शुणिले विश्वास हावना कहीं ना बर्तमान आम कौन पिंसापुना टीपर कितने से जो घरे रि गए सुनाहीरार महल आउे कौन सी प्रकार दुख अशांतिर प्रश्न ना इंटरेस्टिंग कथा से दुनिया के बुढ़ा बुढ़ाबुढ़ी हमें ना ये आम बुढ़ा बुढ़ी हूँ कि दुनिया में कई बुढ़ा बुढ़ी हे ना कहीं जो पंच विकार तो तो ही आमको अकाल बार्धक्य आँ जोटा कि दुनिया ना से आम भोजन छपन प्रकार व्यंजन बिना पिश्रम प्रकृति आम सब सेवा करें सुख शांतिर दुनिया आरंभ आरम्भ जा तो दुनिया अढ़ाई हजार वर्ष धरी चलो से भाग्य विधाता भगवान आमको से सुख शांतिर दुनिया को लेवापु से दुनिया को जवाप আমু সেই ভগৱানক যি আমাৰ পৰম পি পৰমাত্মা তুমি আমাক চিহ্নিব পাৰিব জানিব পাৰিব যেতি পৰ্যন্ত আমি তুমি বাপা বুলি স্বীকাৰ কৰিনে বা তেওঁৰ প্ৰকৃত পৰিচয় জানে তুমি আমি সেই সম্পতিৰ অধিকাৰী হৈ পাৰিবা নাই যেপৰ কি গোটেই পিলা অনাথেৰে বঢ়ুচিলা অনাথেৰে বঢ়ুছে তাৰ বা গোটেই কোটিপতি লক্ষ হৈ পাৰে কিন্তু সেই পিলাটি গোটেই টকা পাইপাৰো কাৰণ সেই তাৰ বাপা কোনো চিহ্নী জানেনে তথি পৰমাত্মা ক'ত সাৰা সংসাৰ আজি অনাথ অসৰি বাপা কোনো সমস্তে ভূলি যায় তুমি আমি সেইপা চিহ্নি গলে জাঙিগলে আমুক সেই শ্ৰেষ্ঠ ভাগ্যৰ সত্যযোগী ভাগ্যৰ অধিকাৰ আমাক মিল ভগৱানক নিৰ্দেশ যে সমস্ত মোৰ সন্দেহ দিয় কি শুণ ন শুণু যেপৰি শেষেৰে ন কয় যে ভাগ্য বিধায় ভগৱান ধৰা পুৰুষক আছে ভাগ্য দিয়ে চালিগলে কিন্তু আমি জানি পাৰিলে নাহি ত ଏଇ ଯେଉଁ ଜ୍ଞାନ ଇଏ ହେଉଛି ସବୁଠାରୁ ଅମୂଲ୍ୟ ଇ ଭଗବତ ପ୍ରାପ୍ତି ପ୍ରତି ପାଞ୍ଚ ହଜାର ବର୍ଷରେ ଥରେ ହୋଇଥାଏ ଯଦି ଆମେ ଏବେ ସେ ସୁଯୋଗକୁ ହାତଛଡ଼ା କରିଦେବା ତେବେ କାଳ କାଳକୁ ଆମେ ତାଙ୍କୁ ପାଇପାରିବା ନାହିଁ ତେଣୁ ଗୋଟିଏ ମୋର ନିଜ ଲେଖାରୁ କିଛି ଅଛି ଯେଉଁଟାକି ମୁଁ ଉପସ୍ଥାପନ କରୁଛି କବିତା ମାଧ୍ୟମରେ ପ୍ରଜା ପିତା ବ୍ରହ୍ମା କୁମାରୀ ଗତି ମୁକ୍ତିର ତଟ ସତ୍ୟ ପିତା ସତ୍ୟ ଯୁଗକୁ ଏକା ଦେଖାଏ ବାଟ ଏ ପୁଣ୍ୟ ତଟର ଆଶ୍ରୟ ଯେଉଁ ମାନବ ନେବ ଦୁର୍ଲଭ ଜୀବନ ତାହାର ନିଶ୍ଚୟ ସାର୍ଥକ ହେବ କଳି ଯୁଗ ସରି ଯାଉଛି ସତ୍ୟ ଯୁଗ ଆସୁଛି ସତ୍ୟ ପିତା ସତ୍ୟ ଯୁଗକୁ ସତ୍ୟ ନା ବାହୁଛି ଏସତ୍ୟ ନାଁରେ ବସିଲେ ସୁଧ ପବିତ୍ର ହେବୁ ସତ୍ୟ ଯୁଗେକୃଷ୍ଣ ପୁରୀରେ ରାଜ୍ୟ ଭାଗ୍ୟ ପାଇବୁ ଇଶାରା ଦେଲେଣି ନାଉରି ନା ଛାଳିବ ତଟ ପାରି ହେବାକୁ ତ ଚାହୁଁଛ ଆଉ ନକର ମଠ ପ୍ରଭୁଙ୍କ ଇଶାରା ନ ଶୁଣି କୁମ୍ଭକର୍ଣ୍ଣ ହୋଇଲେ ନ ପାଇବୁ ଆଉ ପ୍ରଭୁଙ୍କୁ କେତେ ମଧା ପିଟିଲେ ନ ପାରିବୁ ଦେଖି ବୈକୁଣ୍ଠ ପୁରା ସତ୍ୟ ଯୁଗକୁ ଘାଣ୍ଟି ହେଉଥିବୁ ନର୍କରେ ସଦା କାଳ କାଳକୁ ଅଛିରେ ସମୟ ଅଳପ ଆଉ ନକର ଡେରି ପାରିହେବୁ ଭବସାଗର ଆଶ୍ରା ବ୍ରହ୍ମାକୁମାରୀ ଓ ମୁଁ ଶାନ୍ତି